ଆଜି ରାତି 9ଟାରେ 6 ବର୍ଷ ପୂର୍ବରୁ ତମ ସହିତ ମୋର ସବୁ ସମ୍ପର୍କ କଟି ଯାଇଛି। କ'ଣ ପାଇଁ କି ତମେ ବାରମ୍ବାର ମୋ ସାମ୍ନାକୁ ଚାଲି ଆସୁଛ? କ'ଣ ପାଇଁ ମୋ ରାସ୍ତାରେ ଠିଆ ହେଉଛ? ତମେ ସେଦିନ ଏଙ୍ଗେଜମେଣ୍ଟ ଭାଙ୍ଗି ମୋତେ ମୋ ପରିବାର ଲୋକମାନଙ୍କ ସାମ୍ନାରେ ଛୋଟ କରିଦ, କାହିଁକି କଲ? ଏବେ କି ଉତ୍ତର ଦବ ତାରିଣୀ ରୂପମ ପ୍ରଶ୍ନର? श्री ऑर्नामेंट प्रेजेंस तारा तारिणी पावर्ड बाय भारत मसाला आज राति 9टा केवल तरंगरे।